ଆମର ଏହି ବିଶାଳ ଦୁନିଆ ଅନେକ ରହସ୍ୟରେ ଭରିଅଛି। ବିଜ୍ଞାନର ଉନ୍ନତି ସହିତ ଆମେ ଏଥିମଧ୍ୟରୁ କିଛି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ସକ୍ଷମ ହୋଇଛୁ। କିନ୍ତୁ ବିଜ୍ଞାନ ଓ ଟେକ୍ନୋଲୋଜିର ଏହି ଦୁନିଆରେ କିଛି ରହସ୍ୟ ଏପରି ମଧ୍ୟ ଅଛି, ଯାହାକୁ ବୁଝିବା ଏବଂ ସମାଧାନ କରିବା ପ୍ରାୟ ଅସମ୍ଭବ ଅଟେ। ଆଜିର ଏହି ବିକଶିତ ଦୁନିଆରେ ସବୁଠାରୁ ବଡ଼ ରହସ୍ୟ ହେଉଛି, କ'ଣ ଭଗବାନ ଅଛନ୍ତି? ଆଉ ଯଦି ଅଛନ୍ତି, ତେବେ କେଉଁଠାରେ ଅଛନ୍ତି ଏବଂ ତାଙ୍କ ଅସ୍ତିତ୍ୱର ପ୍ରମାଣ କ'ଣ? କିନ୍ତୁ ସମୟ ସମୟରେ ଆମକୁ ଏପରି ଅନେକ ପ୍ରମାଣ ଦେଖିବାକୁ ମିଳିଥାଏ, ଯାହା ଆମକୁ ଈଶ୍ୱରଙ୍କର ଅସ୍ତିତ୍ୱ ମାନିବାକୁ ବାଧ୍ୟ କରିଦିଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବାକୁ ଯାଉଛୁ ଖ୍ରୀଷ୍ଟ ଧର୍ମର ଏକ ପବିତ୍ର ଅବଶେଷ, ଦ ଶ୍ରାଉଡ୍ ଅଫ୍ ଟୁରିନ୍ ବିଷୟରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ହେପି ସ୍ୱାଗତ କରୁଛି ଆପଣମାନଙ୍କୁ ଫ୍ୟାକ୍ଟସ୍ ୱିଥ୍ ହେପିର ଆଉ ଏକ ରହସ୍ୟମୟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଖ୍ରୀଷ୍ଟ ଧର୍ମ ଅବଲମ୍ବନକାରୀଙ୍କ ମତରେ ଶ୍ରାଉଡ୍ ଅଫ୍ ଟୁରିନ୍ ହେଉଛି ସେହି 14 ଫିଟ୍ ଲମ୍ବା ଲିନେନ୍ କପଡ଼ା, ଯେଉଁଥିରେ ଜିସସ୍ଙ୍କ ମୃତ ଦେହକୁ ଘୋଡ଼ାଇ ସମାଧି ଦିଆଯାଇଥିଲା। ପ୍ରାୟ 1350 ମସିହାରେ ଫ୍ରାନ୍ସରେ ଏକ ଯୋଦ୍ଧା ଜୋଫ୍ରୟ ଚାର୍ନି ଏହି କପଡ଼ାକୁ ଲିରେ ସହରର ଏକ ଚର୍ଚ୍ଚକୁ ପ୍ରଦାନ କରିଥିଲେ। କିନ୍ତୁ ଜିସସ୍ଙ୍କ ମୃତ୍ୟୁ ପରେ ପ୍ରାୟ 1300 ବର୍ଷ ପର୍ଯ୍ୟନ୍ତ ଏହା କେଉଁଠାରେ ଥିଲା, ତାହାର କୌଣସି ସୂଚନା ଇତିହାସକାରୀଙ୍କ ପାଖରେ ନାହିଁ। ଶେଷରେ 1578 ମସିହାରୁ ଏବେ ପର୍ଯ୍ୟନ୍ତ ଏହା ଇଟାଲୀର ଟୁରିନ୍ ସହରରେ ଥିବା ଏକ ଗିର୍ଜାଘରେ ସୁରକ୍ଷିତ ଭାବେ ରଖାଯାଇଛି। 1898 ମସିହାରେ ଇଟାଲୀର ଏକ ଫଟୋଗ୍ରାଫର ସେକନ୍ଦୋ ପିଆ ଏହି କପଡ଼ାର ଏକ ଫଟୋ ଉଠାଇଥିଲେ। କିନ୍ତୁ ଯେତେବେଳେ ସିଏ ଫଟୋର ନେଗେଟିଭ୍ ଦେଖିଲେ, ସେତେବେଳେ ସିଏ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ସେହି ନେଗେଟିଭ୍ ଫଟୋରେ ଏକ 5 ଫୁଟ 10 ଇଞ୍ଚ ମଣିଷର ଅସ୍ପଷ୍ଟ ଆକୃତି ଥିଲା। ସେହି ଆକୃତିର ଦାଢ଼ି ଥିଲା ଏବଂ ପାଦ, ହାତ, ଆଣ୍ଠୁ, ମଥା, ଛାତି ଇତ୍ୟାଦି ଜାଗାରେ ଆଘାତ ଚିହ୍ନ ଥିଲା। ଜିସସ୍ଙ୍କ ମୃତ୍ୟୁ ସମୟରେ ମଧ୍ୟ ତାଙ୍କ ଶରୀର ଏହିସବୁ ଜାଗାକୁ ଆଘାତ ଦିଆଯାଇଥିଲା। ଏହି ଘଟଣା ପରେ ଶ୍ରାଉଡ୍ ଅଫ୍ ଟୁରିନ୍ ବହୁ ଚର୍ଚ୍ଚାରେ ଆସିଥିଲା ଏବଂ ଏହା ଏବେ ପର୍ଯ୍ୟନ୍ତ ବିବାଦର ବିଷୟ ହୋଇ ରହିଛି। ଏହି କପଡ଼ା ଉପରେ ଅନେକ ଥର ଗବେଷଣା କରାଯାଇଛି। ସେଥିମଧ୍ୟରୁ ଏକ ଗବେଷଣାରୁ ଜଣାପଡ଼ିଥିଲା ଯେ ଏହି କପଡ଼ା ଉପରେ ଲାଟିନ୍ ଏବଂ ଗ୍ରୀକ୍ ଭାଷାରେ ଅନେକ ଅକ୍ଷର ଅଛି, ଯେଉଁଥିରୁ ଏହା ପ୍ରମାଣିତ ହୋଇଥିଲା କି ଏ କପଡ଼ା 2000 ବର୍ଷ ପୁରୁଣା। ଅନ୍ୟ ଏକ ଗବେଷଣାରୁ ଜଣାପଡ଼ିଥିଲା ଯେ ଏହି କପଡ଼ାରେ ଲାଗିଥିବା ଧୂଳିକଣିକାର ସାମଞ୍ଜସ୍ୟ ଜିସସ୍ଙ୍କ ସମାଧି ସ୍ଥଳର ଧୂଳିକଣିକା ସହିତ ଅଛି। ଏହି କପଡ଼ାରେ ଲାଗିଥିବା ରକ୍ତ ଏବଂ ସେହି ରକ୍ତରେ ମିଳିଥିବା ରସାୟନ ପରୀକ୍ଷାରୁ ଜଣାପଡ଼ିଥିଲା ଯେ ମୃତ୍ୟୁ ପୂର୍ବରୁ ସେହି ମଣିଷକୁ ଅନେକ ଯନ୍ତ୍ରଣା ଦିଆଯାଇଥିଲା। ଏହିସବୁ ତଥ୍ୟ ଯୋଗୁଁ ଏହା ପ୍ରମାଣିତ ହୋଇଥିଲା କି ଶ୍ରାଉଡ୍ ଅଫ୍ ଟୁରିନ୍ ସତରେ ଜିସସ୍ଙ୍କ ସମାଧି ସ୍ଥଳର କପଡ଼ା ଅଟେ। କିନ୍ତୁ 1988 ମସିହାରେ ହୋଇଥିବା ସି 14 ପରୀକ୍ଷା ଏହି କପଡ଼ାକୁ ଏକ ମିଥ୍ୟା ରୂପେ ପ୍ରମାଣିତ କରିଦେଇଥିଲା। ତିନି ଜଣ ବୈଜ୍ଞାନିକଙ୍କ ଏକ ଦଳ ଏହି କପଡ଼ାର ଏକ ଛୋଟ ନମୁନାଟି କାଟି ତାହା ଉପରେ ସି 14 ପରୀକ୍ଷା କରିଥିଲେ ଏବଂ ଶେଷରେ ଏହି ପରିଣାମରେ ପହଞ୍ଚିଥିଲେ ଯେ ଲିନେନ୍ର କପଡ଼ା ପ୍ରାୟ 1260ରୁ 1390 ମସିହା ଭିତରରେ ତିଆରି କରାଯାଇଥିଲା, ଯାହାକି ଜିସସ୍ଙ୍କ ମୃତ୍ୟୁର ପ୍ରାୟ 1300 ବର୍ଷ ପରର ଅଟେ। ପ୍ରାୟ ଏହି ସମୟରେ ମଧ୍ୟ କପଡ଼ାଟି ଲୋକାଲୋଚନାକୁ ଆସିଥିଲା। ତାହା ପୂର୍ବରୁ ଏହି କପଡ଼ାଟି କେଉଁଠି ଥିଲା, ଏ ବିଷୟରେ କୌଣସି ତଥ୍ୟ ଇତିହାସକାରୀଙ୍କ ପାଖରେ ନାହିଁ। ସି 14 ପରୀକ୍ଷା ପ୍ରମାଣିତ କରିଦେଇଥିଲା କି ଲିନେନ୍ର ଏହି କପଡ଼ା ଏବଂ ଏହା ଉପରେ ତିଆରି ହୋଇଥିବା ଆକୃତି ନକଲି ଅଟେ। କିନ୍ତୁ ଏ ରହସ୍ୟ ସମାଧାନ ହେବା ବଦଳରେ ସେତେବେଳେ ଆହୁରି ଜଟିଳ ହୋଇଗଲା, ଯେତେବେଳେ ଦୁଇ ଜର୍ମାନ ଲେଖକ ତାଙ୍କ ପୁସ୍ତକ ଦ ଜିସସ୍ କନ୍ସପିରେନ୍ସିରେ ଏହା ଦର୍ଶାଇଲେ ଯେ ସି-14 ପରୀକ୍ଷା ତ ପୂର୍ଣ୍ଣ ରୂପେ ସଠିକ୍ ଥିଲା, କିନ୍ତୁ ଲେନିନର ଯେଉଁ କପଡ଼ା ଉପରେ ଏହି ପରୀକ୍ଷା କରାଯାଇଥିଲା, ତାହା ଶ୍ରାଉଡର ଏକ ଅଂଶ ନଥିଲା। ଏହି କପଡ଼ାର ନମୁନା ନେବାଠାରୁ ପରୀକ୍ଷା ପର୍ଯ୍ୟନ୍ତ ପୁରା ସମୟର ଏକ 8 ଘଣ୍ଟାର ଭିଡ଼ିଓ ତିଆରି କରାଯାଇଥିଲା। କିନ୍ତୁ ଏହି 8 ଘଣ୍ଟା ଭିଡ଼ିଓରୁ 30 ମିନିଟ୍ ଭିଡ଼ିଓର ଏକ ଅଂଶ ନଥିଲା। ଏହି ସମୟରେ କିଏ ଜାଣିଶୁଣି ଏହି କପଡ଼ାଟିକୁ ବଦଳାଇ ଦେଇଥିବାର ଆଶଙ୍କା କରାଯାଏ। ଏହି ପୁସ୍ତକର ଲେଖକ ଏହା ମଧ୍ୟ ଉଲ୍ଲେଖ କରିଥିଲେ ଯେ ଯେଉଁ କପଡ଼ା ଉପରେ ସି-14 ପରୀକ୍ଷା କରାଯାଇଥିଲା ଏବଂ ଶ୍ରାଉଡ୍ ଅଫ୍ ଟୁରିନ୍ର କପଡ଼ାର ଡିଜାଇନ୍ ଏବଂ ଓଜନ ଅଲଗା ଅଲଗା ଥିଲା। ଏହି ସବୁ କାରଣ ଯୋଗୁଁ ସି-14 ପରୀକ୍ଷାର ସତ୍ୟତା ଉପରେ ପ୍ରଶ୍ନ ଚିହ୍ନ ଉଠିଥିଲା। ଅନ୍ୟ ଏକ ଗବେଷଣାରୁ ଏହା ମଧ୍ୟ ସ୍ପଷ୍ଟ ହୋଇଯାଇଛି ଯେ ଶ୍ରାଉଡ୍ ଅଫ୍ ଟୁରିନ୍ର ଅଙ୍କିତ ଆକୃତି ଆଜିର କୌଣସି ଟେକ୍ନୋଲୋଜି ଦ୍ୱାରା ମଧ୍ୟ ତିଆରି କରାଯାଇପାରିବ ନାହିଁ। ଯଦି ଶ୍ରାଉଡ୍ ଅଫ୍ ଟୁରିନ୍ ଏକ ମିଥ୍ୟା ଅଟେ, ତେବେ ଏ ଆକୃତିକୁ ସେ ସମୟରେ କିପରି ତିଆରି କରାଗଲା? ଏହିସବୁ ପ୍ରଶ୍ନର ଉତ୍ତର ବିଜ୍ଞାନ ଏବେ ପର୍ଯ୍ୟନ୍ତ ଖୋଜୁଛି ଏବଂ ଶ୍ରାଉଡ୍ ଅଫ୍ ଟୁରିନ୍ ଏକ ରହସ୍ୟ ହୋଇ ରହିଛି। ସି-14 ପରୀକ୍ଷା ଯୋଗୁଁ ଅନେକ ଲୋକ ଶ୍ରାଉଡ୍ ଅଫ୍ ଟୁରିନ୍କୁ ଏକ ମିଥ୍ୟା ଗୁଜବ ମାନନ୍ତି, କିନ୍ତୁ ଜିସସ୍ଙ୍କ ଉପରେ ବିଶ୍ୱାସ କରୁଥିବା ଲୋକମାନେ ଶ୍ରାଉଡ୍ ଅଫ୍ ଟୁରିନ୍ ଉପରେ ମଧ୍ୟ ବିଶ୍ୱାସ କରନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ବାସ୍ ଏତିକି। ଆପଣମାନେ ଶ୍ରାଉଡ୍ ଅଫ୍ ଟୁରିନ୍ ବିଷୟରେ କ'ଣ ଭାବନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ହୋଇଥାଏ, ତାହେଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।